ଆମର ଲାଷ୍ଟ ଦୁଇ ୱିକେଟ୍ ଟୁ ୱିକ୍ ହେଲାଣି ଆପଣ ଦେଖୁଥିବେ ଯେଉଁଟା ଆମେ ଡିଟେକ୍ଟ ହେଲା ପାଞ୍ଚଟା ପ୍ରଥମେ ଯେଉଁ ହେଲା ଡେଙ୍ଗୁ ସେଦିନଠୁ ଆମର ତା ପୂର୍ବରୁ ଏଇଟା ରୁଟିନ୍ କାମ ଚାଲିଛି ଯେହେତୁ ସିଜନ୍ ଷ୍ଟାର୍ଟ ହେଲାଣି ଡେଙ୍ଗୁ ପାଇଁ ଆମର ବୁସ୍ କଟିଂ ଡିସିଲ୍ଟିଂ କି ଆମର ଫଗିଂ କି ମଶା ତେଲ ଏଇଟା ସବୁ ବର୍ଷ ଚାଲେ ନିଧି ମୂଷା ଗାଡ଼ି ବୁଲିବାଟା ତା ବାହାରେ ଯେହେତୁ ଆମର କିଛି ଡିଟେକ୍ଟ ହେଲା ସାତ ନମ୍ବର ଆଉ ଚଉଦ ନମ୍ବର ୱାର୍ଡ଼ରେ ଆମେ ଟିକିଏ ସେଇଟାକୁ ଆମେ ୱାର୍ଡ଼ ଫିଟିଂରେ ଆମେ ନେଇଛୁ ଆଉ ଆମର ବିଭିନ୍ନ ୱାର୍ଡ଼ରୁ ଆଉ ଷ୍ଟାଫ୍ ଆଉ ଆମର ସଫେଇ କର୍ମଚାରୀ ଆମେ ପୁଲ୍ କରିକି ଏ ଜାଗାରେ ଆମେ ବୁସ୍ କଟିଂ ଆଉ ଚାଲିଛି ଫଗିଂ ଚାଲିଛି ମଶା ତେଲ ଚାଲିଛି ଆମେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛୁ ଯେ କେଉଁ ଜାଗାରେ ଡେଙ୍ଗୁ ବ୍ୟାପିବ କେଉଁ ଜାଗାରେ ଡେଙ୍ଗୁର ସ୍ପିଡିଂ ସେଣ୍ଟର୍ଟା କେମିତି ହେବ ଘର ଘର ବୁଲିକରି ଆମେ କହୁଛୁ କି ଘରରେ କୁଲର୍ ପାଣି ଭିତରେ କୁଲର୍ ପାଣି ରଖନି କି ଉପରେ ଛାତ ଉପରେ ଟାୟାର୍ରେ ପାଣି କି ମନି ପ୍ଲାଣ୍ଟ ଗଛରେ ପାଣି କୁଣ୍ଡରେ ପାଣି କି ଗାଈ ଗୋରୁ ପଶୁ ଆମ ପକ୍ଷୀମାନଙ୍କୁ ଦେବା ପାଇଁ ଯେଉଁ ବାହାରେ ଥାଏ ଆମର ପାତ୍ରରେ ପାଣି ସେଗୁଡ଼ାକ ରହିବ ଏଇଟା ଷ୍ଟିଲ୍ ୱାଟର୍ ଯେହେତୁ ସ୍ୱଚ୍ଛ ପାଣିରେ ଷ୍ଟାଗ୍ନାଣ୍ଟ ପାଣିରେ କିଛି ବ୍ୟାପି ସେଥିପାଇଁ ଲୋକଙ୍କୁ ଆମେ ଆୱେର୍ କରୁଛୁ କି ଡେଙ୍ଗୁର ବ୍ରିଡ଼ିଂ ସୋର୍ସ ଗୁଡ଼ାକ ସେମାନେ ନଷ୍ଟ କରିଦିଅନ୍ତୁ ତ ସମସ୍ତଙ୍କୁ ଆୱେର୍ କରୁଛୁ କି ଯେ ଆମେ ତ କମନ୍ ଏରିଆ ଆମେ ସଫା କରିଦେବୁ ଯେଉଁଟା ଆମେ ରହିଲା ମେନ୍ ରୋଡ଼୍ କି କମନ୍ ଏରିଆ କିନ୍ତୁ ତାଙ୍କ ଘର ହତା ଭିତରକୁ ସେମାନଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ ସେମାନେ ଘର ତାଙ୍କ ହତା ଭିତରେ ସଫା କରନ୍ତୁ ହତା ଭିତରେ ଓଭର୍ ଟ୍ୟାଙ୍କ ଯେଉଁ ଅଛି ସ୍ଥିର ପାଣି ସେଇଟାକୁ ସେମାନେ ଦଶ ଦିନରେ ଥରେ ଚେଞ୍ଜ କରନ୍ତୁ ଘରର କୁଲର୍ ଭିତରେ କି ଅନ୍ୟ କୌଣସି ଜିନିଷରେ ଯେଉଁ ଜାଗାରେ ପାଣି ଜମା ହେଉଛି ସେ ଜାଗାକୁ ଆମେ ସଫା କରିବା ପାଇଁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଆପଣମାନେ ଦେଖୁଥିବେ ଆମର ସ୍ୱଚ୍ଛତା କର୍ମଚାରୀ ଯେଉଁ ଅଛନ୍ତି ଆମର ବିଭିନ୍ନ ଏନ୍ ଜି ଓ ଅଛନ୍ତି ଆମର ଷ୍ଟାଫ୍ ଅଛନ୍ତି ଘର ଘର ବୁଲି ସମସ୍ତଙ୍କୁ ସଚେତନ କରାଉଛୁ ଆଉ ଲୋକଙ୍କୁ ଡେଙ୍ଗୁ ଉପରେ ଆୱେର୍ କରୁଛୁ ଆଉ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ କି କମ୍ୟୁନିଟି ପାର୍ଟିସିପେସନ୍ ନିହାତି ଦରକାର ଏତେ ବଡ଼ ଜିନିଷ ପାଇଁ ଏତେ ବଡ଼ ମୁଭମେଣ୍ଟ ପାଇଁ କମ୍ୟୁନିଟି ପାର୍ଟିସିପେସନ୍ ପାଇଁ ଆମେ ଲୋକଙ୍କୁ ଆହ୍ୱାନ କରୁଛୁ ଆଉ ସମସ୍ତେ ପାର୍ଟିସିପେସନ୍ କରିକି କେମିତି ଡେଙ୍ଗୁକୁ ପ୍ରତିରୋଧ କରିବେ ସେଥିପାଇଁ ଆମେ ଲୋକଙ୍କୁ ଆମେ ଅନୁରୋଧ କରୁଛୁ ସାର୍ ବଡ଼ କଥା ହେଉଛି କ୍ୟାମ୍ପେନ୍ଟା କେତେ ଦିନ ଚାଲିବ ଆଉ ଯଦି ଦେଖିବା ଲୋକମାନଙ୍କୁ ଯଦି ସଚେତନ କରାଯାଉଛି ଗୋଟେ ରୋଗ ହେଲା ପରେ ଆମେ ସଚେତନ କରାଇବା ବିଏମ୍ସିରୁ ନା ହବା ପୂର୍ବରୁ କରାଇବାର ଦାୟିତ୍ୱ ଥିଲା ବିଏମ୍ସିରୁ ନାଇଁ ଆମର ସଚେତନତା ପୂର୍ବରୁ ବି ଚାଲିଛି ଆମେ ସଚେତନ ମେସେଜଟା କରିଦେଲୁ କି ଆପଣ ହେଲା ପରେ ଯେତେବେଳେ ଆମେ ବଲ୍କରେ ପାଇଲୁ କିଛି ସେଠି ଆମେ ବେଶୀ ଏଇଟା ଆପଣଙ୍କୁ ଜଣାପଡ଼ୁଛି ନହେଲେ ଏଇଟା ଆମର ରୁଟିନ୍ କାମ ବର୍ଷା ସିଜନ୍ ଷ୍ଟାର୍ଟରୁ ମଶା ତେଲ ମାରିବା ଫଗିଂ ହେବା ଲୋକଙ୍କୁ ଆୱେର୍ କରିବା ନିଧି ମୂଷା ଗାଡ଼ି ବୁଲିବା ଘର ଘର ମାଇକିଂ ହେବା ଲିଭ୍ଲେଟ୍ ବଲ୍ଟା ହେବା ଏଇଟା ସବୁ ରୁଟିନ୍ କାମ କିନ୍ତୁ ଯେହେତୁ କିଛି ବଲ୍କରେ ବାହାରିଲା ସେଥିପାଇଁ ଆମେ ଏଇଟାକୁ କରିଦେଇଛୁ ମେସିଭ୍ କରିଛୁ ଯେଉଁଟାକି ଆପଣଙ୍କୁ ଜଣାପଡ଼ୁଛି କେତେ ଦିନ ଚାଲିବ ସାର୍ ଏଇଟା ରେଗୁଲାର ଚାଲିବ ସରିବା ପର୍ଯ୍ୟନ୍ତ ଆଉ କଣ୍ଟ୍ରୋଲ୍ ହେବା ପର୍ଯ୍ୟନ୍ତ